ଜୟ ଜଗନ୍ନାଥ। ବର୍ତ୍ତମାନ ମ୍ୟାଡ଼ାମ୍ ଆସି ଯାଇଛନ୍ତି ଆମର। ଫାଷ୍ଟ ଆଜି ଆମେ କ'ଣ ବନେଇବା? ଆଜି ଆମେ ଫ୍ରୁଟ୍ସ ଫ୍ରୁଟ୍ସରେ କାଟିଂ। ଆଚ୍ଛା, ପିଜୁଳି କେମିତି ବନାଉଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ମ୍ୟାଡ଼ାମ୍ ବନେଇଥିଲେ ଥରେ, ତ ଆଜି ଦେଖିବା ତାର ପ୍ରୋସେସ୍ କେମିତି। ପିଜୁଳି ମଖା। ମ୍ୟାଡ଼ାମ୍ଙ୍କର ପିଜୁଳି ମଖା କୁହନ୍ତି, ତ ମୁଁ ତ ଜାଣିନି ଆମର କ'ଣ କୁହନ୍ତି ଓଡ଼ିଆରେ। ମ୍ୟାଡ଼ାମ୍ ହେଉଛନ୍ତି ଆମର ବେଙ୍ଗଲୀ, ତ ତାଙ୍କର କହୁଛନ୍ତି ଯେ ପିଜୁଳି ମଖା। ତ ଆମର ଦେଖିବା କ'ଣ, ଆପଣମାନେ କମେଣ୍ଟରେ ଜଣେଇବେ ଆମର କ'ଣ କୁହନ୍ତି। ଓକେ, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍, ବାସ୍। କ'ଣ କରୁଛନ୍ତି ଟିକେ କୁହନ୍ତୁ। ଏଇ ପିଜୁଳି ଧୋଉଛି। ଭଲ କରି ଧୋଇକି ଏଟାକୁ ଏବେ କାଟିବା, କାଟିଂ କରିବା ଛୋଟ ଛୋଟ ପିସ୍ରେ। ଆଗେ ଅଧା କାଟିଦେବା, ତାପରେ ମାଛ ଦେଇକିନା ଆଉ ଅଧା କାଟିବା। ଏମିତି ଏକଦମ ଛୋଟ ଛୋଟ କରିବା ପାଇଁ ଯେତିକି କାଟିବା ଦରକାର କାଟିବା। ଛୋଟ ଛୋଟ ପିସ୍ ହେଇଗଲା। ଏବେ ଆମ କାଟିଂ ରେଡ଼ି। ଏବେ ଏଟାକୁ ଆମେ ଗୋଟେ ମସଲା ଦେଇକିନା ତିଆରି କରିବା ପିଜୁଳି ମଖା। ଏବେ ଆମେ ଦେଉଛୁ ବ୍ଲାକ୍ ସଲ୍ଟ, ଯେଟାକୁ କୁହନ୍ତି ବିଟ୍ ଲୁଣ। ଏବେ ନେକ୍ସଟ ଦେଉଛି କାସୁନ୍ଦି ସସ୍, ଯେଟା ମଷ୍ଟାର୍ଡ଼ ସସ୍। ପ୍ରାଇମ୍ର। ପ୍ରାଇମ୍ର। ଏଟାକୁ ମିଶାଇବା ଆମେ। ଏଇଟା ଯିଏ ଯେତିକି ଖାଇବ କ୍ୱାଣ୍ଟିଟିରେ ମିଶାଇବ। ଏବେ ଦେଉଛୁ ଲେମ୍ବୁ। ଲେମ୍ବୁ 2 ଟୋପା ଦେଇଦେବା। ଯିଏ ଯେତିକି ଖଟା ପସନ୍ଦ କରିବ, ସେ ସେତିକି ନେବ। ଏବେ ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ କେହି ଯଦି ଟିକେ ରାଗ ଖାଇବେ ତ କଞ୍ଚା ଲଙ୍କା ବି ଦେଇପାରିବେ। ଏଠି ଆମେ ଟିକେ ଅଧା ଦେଲୁ, ବେଶୀ ଖାଇପାରିବାନି ତ। ଦେନ୍ ଏଇନା ଆମେ ସବୁ କିଛି ଏକା ସାଙ୍ଗରେ ମିକ୍ସ କରିବା। ମିକ୍ସ କରି ପରିଲା ସାରେ ଖାଇବା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଆଉ ୱେଟ୍ କରିପାରୁନୁ। ଦେଖିକିନା ମନ ହେଉଛି କେତେବେଳେ ଖାଇବୁ। ଆମେ ଟୁଥପିକ୍ ନେଇ ନେଇଛୁ। ଏଇଟାରେ ଆମେ ଭଲ କରି ଗୋଟେ ଗୋଟେ ପିସ୍କୁ ଉଠେଇବା। ଆମର ହାତରେ ଲାଗିବନି, ଇଜିଲି ଆମେ ଖାଇପାରିବା। ଦେଖନ୍ତୁ, ଏମିତି ମୁଁ ଖାଇଦେଲି। ବଢ଼ିଆ ହେଇଛି, ଟେଷ୍ଟି। ଆପଣମାନେ ବି ଟ୍ରାଏ କରନ୍ତୁ। ନିଅନ୍ତୁ ମ୍ୟାଡ଼ାମ୍। ହଁ। ଆପଣ ମୁଁ ତ ଗୋଟେ ଟ୍ରାଏ ଟେଷ୍ଟ କରନ୍ତୁ। କରିଥିଲି ଆପଣଙ୍କଠୁ ଫାର୍ଷ୍ଟ ଟାଇମ୍, ତ ବହୁତ ଟେଷ୍ଟି ହେଇଥିଲା। ଆଜି ବି ଟିକେ ଟେଷ୍ଟ କରିଲି ଯେମିତି, ମୋତେ ବି କେମିତି? ବହୁତ ବହୁତ ଭଲ ଲାଗିଥିଲା, ବହୁତ ଟେଷ୍ଟି ହେଇଥିଲା। ତ ସମସ୍ତଙ୍କୁ କେମିତି ଲାଗୁଛି, ଆପଣମାନେ ବି ଘରେ ଆଣିକି ବହୁତ ଇଜିଲି ବନେଇକି ଖାଇପାରିବେ। ଏକଦମ। ଆଉ ବହୁତ ଟେଷ୍ଟି ବି ହେବ। ଖାଇକିନା ଜଣେଇବେ କେମିତି ହେଇଛି। ଆମର ନୂଆ ରେସିପି ପିଜୁଳି ମଖା। ହଁ, ବା ଓଡ଼ିଆରେ ପିଜୁଳି ଚାଟ୍। ଯାହା ବି ଆପଣ କହିପାରିବେ। ମ୍ୟାଡ଼ାମଙ୍କର ବେଙ୍ଗଲୀରେ ପିଜୁଳି ମଖା ଆଉ ଆମର ଓଡ଼ିଆରେ ବହୁତ ସୁନ୍ଦର। ପିଜୁଳି ଚାଟ୍। ଖାଆନ୍ତୁ ଆଉ କମେଣ୍ଟରେ ନିଜେ ନିହାତି ଜଣାନ୍ତୁ। ଆପଣମାନେ ବି ଟ୍ରାଏ କରନ୍ତୁ, ତ କେମିତି ଲାଗୁଛି ସେଟା ଜଣେଇବାକୁ କେବେ ଭୁଲିବେନି। ଆଉ ପ୍ଲିଜ୍ ଥରେ ଲାଇକ୍ ହେଲେ ବି ସବୁ ଲୋକ ଟ୍ରାଏ କରନ୍ତୁ। ହଁ, please like, share and subscribe. Thank you. Thank you.